ଗଳ୍ପର ଶୀର୍ଷକ ଗର୍ଲଫ୍ରେଣ୍ଡ। ଅଭିଜିତକୁ ରୋହି ମାଛରେ ଆମ୍ବୁଲ ବେସର ତରକାରୀ ଖୁବ୍ ଭଲ ଲାଗେ। ସେଦିନ ଥିଲା ବୁଧବାର। ଭୋର 6ଟାରୁ ଅରୁଣିମା ନିଜେ ସ୍କୁଟି ନେଇ ପାଖ ମାର୍କେଟକୁ ଗଲା। 1 କେଜିର ଜିଅନ୍ତା ଦେଶୀ ରୋହି ଆଣି ଆମ୍ବୁଲ ବେସର ତରକାରୀ କଲା। ଅଫିସ୍ ଯିବା ସମୟରେ ଅଭିଜିତ ହାତରେ ଲଞ୍ଚ ବକ୍ସଟା ଧରାଇ ଦେଇ ଟା ଟା କରି ଦରଜା ବନ୍ଦ କଲା। ଅରୁଣିମା ଅପେକ୍ଷା କଲା, ଲଞ୍ଚ ପରେ ଅଭିଜିତର କଲ୍ ନିଶ୍ଚୟ ଆସିବ, ତାକୁ thanks କହିବେ। ମାତ୍ର ଅଭିଜିତର କଲ୍ ଆସିଲା ନାହିଁ। ସନ୍ଧ୍ୟାରେ ଅଭିଜିତ ଘରେ ପଶୁ ପଶୁ କହିଲା, "ଆରେ, ତୁମ ମୁହଁ କ'ଣ ପାଇଁ ଶୁଖିଯାଇଛି?" ଅଭିମାନରେ ଅରୁଣିମା କହିଲା, "ଆଜି ଡିଶ୍ଟା କେମିତି ଥିଲା? କାହିଁ କଲ୍ ତ ଆସିଲାନି।" "ଓହୋ, ସେଥିପାଇଁ। ଟିକେ ଅଫିସରେ କାମ ପ୍ରେସର ଥିଲା, ଭୁଲି ଯାଇଛି। ଆଜିର ତରକାରୀ ଖୁବ୍ ଟେଷ୍ଟ ଥିଲା, ମନ ଭରି ଖାଇଲି।" ଅଭିଜିତ ଟିକେ ସୋଫାରେ ଆଉଜି ପଡ଼ି କ୍ଳାନ୍ତ ମେଣ୍ଟାଉଥିଲା। ଅରୁଣିମା ଲଞ୍ଚ ବକ୍ସକୁ ନେଇ କିଚେନ୍ ରୁମ୍ ଭିତରେ ଖୋଲିଦେବାରୁ ଲଞ୍ଚ ବକ୍ସରେ ତା ହାତରନ୍ଧା ମିଲ୍ ବୋଝେଇ ହେଇଥିଲା। ଅଭିଜିତ ତା ଅଫିସର ଗର୍ଲଫ୍ରେଣ୍ଡ ଫରମାଇଶରେ ଏକ ରେଷ୍ଟୁରାଣ୍ଟରେ ଲଞ୍ଚ କରିଥିଲା। ମିଲ୍କୁ ଅଫିସ୍ ବୟକୁ ଖାଇବାକୁ ଦେବାକୁ ଭୁଲି ଯାଇଥିଲା, ଯାହା ସେ ଅନେକ ଥର ଆଗରୁ କରିଥିଲା। ଧନ୍ୟବାଦ, ନମସ୍କାର।